ଫ୍ରେଣ୍ଡସ୍, ନମସ୍କାର। ମୁଁ ପରୀକ୍ଷିତ, ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆମେମାନେ ସମସ୍ତେ ବ୍ୟସ୍ତବହୁଳ ଜୀବନ ଭିତରେ ପଇସା ରୋଜଗାର କରିବା ଚକ୍କରରେ ଆମ ସ୍ୱାସ୍ଥ୍ୟକୁ ଅବହେଳା କରୁଛନ୍ତି, ଯାହାଫଳରେ ଧୀରେ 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 ଆମେମାନେ ରୋଗାକ୍ରାନ୍ତ ହେବାକୁ ଯାଉଛନ୍ତି। ବନ୍ଧୁଗଣ, ଯଦି ଆମେମାନେ ଆମ ସ୍ୱାସ୍ଥ୍ୟକୁ ଧ୍ୟାନ ନ ଦେବା, ତାହେଲେ ଧୀରେ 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 ଆମେ ପଇସା ରୋଜଗାର କରିବା, ଆମ ଶରୀର ହିଁ ନଥିବ, ଆମେ ହିଁ ନଥିବା। WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଇଏ ପରୀକ୍ଷା କରି ଜାଣିସାରିଲାଣି ଯେ ମଣିଷ ଶରୀରରେ ଆଉ ଔଷଧ କାମ କରିବ ନାହିଁ। ଯଦି ମଣିଷ ଭିଟାମିନ୍, ପ୍ରୋଟିନ୍, ମିନେରାଲ୍ ଜିନିଷ ନ ବ୍ୟବହାର କରୁଛି, ଶରୀରକୁ ଆକ୍ଟିଭ୍ ନ ରଖୁଛି, ତେବେ କୌଣସି ଔଷଧ କାମ କରିବ ନାହିଁ ମଣିଷ ଶରୀରରେ। ତେଣୁ ଭିଟାମିନ୍, ମିନେରାଲ୍, ପ୍ରୋଟିନ୍ ଆମେ କେମିତି ପାଇବା? ଆମେ ଯେଉଁ ଖାଦ୍ୟ ତ ବ୍ୟବହାର କରୁଛନ୍ତି, ସେ ସବୁ ମିଲାବଟ ଖାଦ୍ୟ। ସେଥିରେ ସବୁ ଭେଜାଲ ଦିଆଯାଉଛି କିମ୍ବା ବିଷ ସାର ଦିଆଯାଉଛି। ଯେଉଁ ପାଣି ବ୍ୟବହାର କରୁଛନ୍ତି, ସିଏ ବି ଦୂଷିତ ଏବଂ ଯେଉଁ ବାୟୁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ସିଏ ବି ମଧ୍ୟ ପ୍ରଦୂଷଣ ହୋଇସାରିଛି। ତେଣୁ ଧୀରେ ଧୀରେ ଆମ ଶରୀରର ପ୍ରତ୍ୟେକ ପାର୍ଟସ ନଷ୍ଟ ହେବାକୁ ଯାଉଛି। ତେଣୁ ବଡ଼ ବଡ଼ ରୋଗରେ ଆମେ ପୀଡ଼ିତ ହେଉଛୁ। ତେଣୁ ଆମକୁ ଆମ ଶରୀରକୁ ସୁସ୍ଥ ରଖିବାକୁ ହେବ। ଏଇ ଏଇ ଭାରତରେ, ଏ ପୃଥିବୀର ଜନସମାଜକୁ ବଞ୍ଚିବାକୁ ହେବ, ନିଜକୁ ବଞ୍ଚିବାକୁ ହେବ, ପରିବାରକୁ ବଞ୍ଚିବାକୁ ହେବ। ତେଣୁ ଆସନ୍ତୁ, ଏଇ ବଞ୍ଚିବାର, ଏଇ ସୁସ୍ଥ ରଖିବାର ମାଧ୍ୟମ ଆମେ ଜାଣିବା। ଏ ସୁସ୍ଥ ରହିବାର ମାଧ୍ୟମ ହେଉଛି ଜଡ଼ିବୁଟି। ଯଦି ଆମେ କିଛି ଜଡ଼ିବୁଟିର ଜିନିଷ ବ୍ୟବହାର କରିବା, ଯଦି କୌଣସି ଆୟୁର୍ବେଦର ଜିନିଷ ଆମେ ବ୍ୟବହାର କରିବା, ଯେଉଁଥିରେ ବିନା କେମିକାଲରେ, ବିନା ଅପମିଶ୍ରଣରେ ମେଡ଼ିସିନ ହେଉ ବା ଫୁଡ଼ ସପ୍ଲିମେଣ୍ଟ ହେଉ, ଆମେ ଯଦି ବ୍ୟବହାର କରିବା, ତ ଧୀରେ ଧୀରେ ଆମ ଶରୀରରେ ପ୍ରତ୍ୟେକ ପାର୍ଟସ ଆକ୍ଟିଭ୍ ରହିବ, ଆମର ରୋଗ ପ୍ରତିଶକ୍ତି ଦୃଢ଼ ହେବ, ଯାହାଫଳରେ ଆମେ ପ୍ରତ୍ୟେକ ରୋଗ ସହିତ ଲଢ଼େଇ କରିପାରିବା ଏବଂ ଆମର ଯେତିକି ବର୍ଷ ଆୟୁଷ ଅଛି, ସେଇ ଆୟୁଷ ପର୍ଯ୍ୟନ୍ତ ଆମେ ସୁସ୍ଥରେ ବଞ୍ଚିପାରିବା। ତେଣୁ ମୁଁ ଏମିତି ଗୋଟିଏ ବହୁତ ବଡ଼ ଆୟୁର୍ବେଦିକ କମ୍ପାନୀ ସହିତ ଜଡ଼ିତ ଅଛି ବା ଆୟୁର୍ବେଦିକ କମ୍ପାନୀର ପ୍ରଡ଼କ୍ଟକୁ ମୁଁ ବ୍ୟବହାର କରୁଛି, ନିରନ୍ତର ବ୍ୟବହାର କରି ଆସୁଛି ଏବଂ ବହୁତ ଗୁଡ଼ିଏ ରୋଗରୁ ମୁଁ ମୋ ପରିବାରର ସଦସ୍ୟଙ୍କୁ ମୁକ୍ତ କରିପାରିଛି ଏବଂ ବହୁତ ଲୋକଙ୍କୁ ମଧ୍ୟ ମୁଁ ବାହାରେ ବହୁତ ଲୋକଙ୍କୁ ମଧ୍ୟ ସୁସ୍ଥ କରିପାରିଛି। ତେଣୁ ମୁଁ ଚିନ୍ତା କଲି, ଯଦି ମୋ ଜଣାଶୁଣାରେ ବହୁତ ଲୋକଙ୍କୁ ମୁଁ ସୁସ୍ଥ କରିପାରୁଛି, ତ କାହିଁକି ଆମ ସାରା ଓଡ଼ିଶାରେ ବା ସାରା ଭାରତର ଲୋକଙ୍କୁ ସୁସ୍ଥ ରଖିବା ପାଇଁ ଚେଷ୍ଟା ନ କରିବା? ସେଥିପାଇଁ ମୁଁ ଏ ଭିଡ଼ିଓଟି ବନେଇଲି। ବନ୍ଧୁଗଣ, ଯଦି ଆପଣମାନେ ବି କୌଣସି ରୋଗରେ ପୀଡ଼ିତ ଅଛନ୍ତି, ରୋଗ ଯେମିତି ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍, ଅର୍ସ, ଆଣ୍ଠୁଗଣ୍ଠି ଜନିତ ରୋଗ, ଶ୍ୱାସ ରୋଗ, ଗାଇନି ପ୍ରୋବ୍ଲେମ୍, ଧାତୁ କ୍ଷୟ, ବ୍ଲଡ଼ ପ୍ରେସର, ଚର୍ମ ରୋଗ ବା ଏମିତି ବହୁତ ଗୁଡ଼ିଏ ରୋଗ, ଯେତେ ଗୁଡ଼ିଏ ରୋଗ ବି ଆପଣ କହିବେ, heart problem, kidney problem, stone, tumour, ସବୁ ଗୁଡ଼ିଏ ରୋଗରେ ଆୟୁର୍ବେଦ ଦ୍ୱାରା ଚିକିତ୍ସା ହୋଇପାରିବ, ଜଡ଼ିବୁଟି ଦ୍ୱାରା ଚିକିତ୍ସା ହୋଇପାରିବ। ବିନା କେମିକାଲରେ, ବିନା ଅପରେସନରେ ଆମେ ଆମ ଶରୀରକୁ ସୁସ୍ଥ ରଖିପାରିବା। ତ ଆସନ୍ତୁ, ଯଦି ଆପଣଙ୍କର ସେମିତି କାହାର କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ମୋ ସହିତ ଯୋଗାଯୋଗ କରିପାରିବେ। ମୁଁ ଆପଣଙ୍କୁ ଏହାର ମାଧ୍ୟମ ବତାଇ ପାରିବି, କେମିତି ଆପଣ ସୁସ୍ଥ ରହିବେ, କେଉଁଠି ଆପଣ ମେଡ଼ିସିନ ପାଇବେ, କେମିତି ଆପଣ ଚିକିତ୍ସା କରି ହେଇପାରିବେ। ତ ମୋ ନମ୍ବରଟି ନୋଟ୍ କରନ୍ତୁ। ମୋ ମୋବାଇଲ ନମ୍ବର ହେଉଛି 99377255753, 99377255753। ଏହି ନମ୍ବରରେ ମୋ ସହିତ ଯୋଗାଯୋଗ କରନ୍ତୁ ଏବଂ ଶରୀରକୁ ସୁସ୍ଥ ରଖିବାର ପ୍ରୟାସ କରନ୍ତୁ। Thank you.